ନମସ୍କାର, ମୁଁ ରଶ୍ମି। ରଶ୍ମି ୟୁଟ୍ୟୁବରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅରେଞ୍ଜ ଫ୍ଲେଭରର ଆଇସ୍କ୍ରିମ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଆଇସ୍କ୍ରିମ୍ ବନେଇବା ବହୁତ ହି ସହଜ। ଏଇଟା ବହୁତ ଜଲ୍ଦି ଆଉ ପୁରା ଫଟାଫଟ ହେଇଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏବେ ଚାଲନ୍ତୁ, ଆଜିର ଏହି ଆଇସ୍କ୍ରିମ୍ ରେସିପିଟାକୁ ଷ୍ଟାର୍ଟ କରିବା। ଏଇ ଆଇସ୍କ୍ରିମ୍ ବନାଇବା ପାଇଁ ମୁଁ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ଭଳିଆ ପାଣି ନେଇଯାଇଛି। ଏବେ ସେଥିରେ ଆମେ 6ରୁ 7 ଚାମଚ ଭଳିଆ ଚିନି ଦେବା। ଆପଣମାନଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣମାନେ ଚିନି ଦେବେ। ମୁଁ ଏଠି 6ରୁ 7 ଚାମଚ ଭଳିଆ ଚିନି ଦେଇଥିଲି। ଯେହେତୁ ମୁଁ ଗୋଟା ଗୋଟା ଚିନି ନେଇଥିଲି, ତ ତାକୁ ଗୋଳେଇବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିବ। ଏବେ ଏଥିରେ ଗୋଟେ ଟ୍ୟାଙ୍ଗ ପାଉଡ଼ର ଦେବା। ଏଇଟା ଅରେଞ୍ଜ ଫ୍ଲେଭରର, ମାତ୍ର 5 ଟଙ୍କା ଏଇଟା। ତ ଏବେ ଏଇ ଟ୍ୟାଙ୍ଗ ପାଉଡ଼ରଟା ଏଇ ପାଣିରେ ଦେଇକିନା ତାକୁ ଭଲସେ ଗୋଳେଇ ଦେବେ। ମୁଁ ଏଠି କିଛି ବି ଫୁଡ଼୍ କଲର୍ ୟୁଜ୍ କରିନଥିଲି, ଖାଲି ଦୁଇଟା ଟ୍ୟାଙ୍ଗ ପାଉଡ଼ର ଏଥିରେ ୟୁଜ୍ କରିଥିଲି। ଆପଣମାନେ ଆପଣମାନଙ୍କ ହିସାବରେ କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ତ ମୁଁ ଏଠି ଟୋଟାଲି ଉପରେ ଦୁଇଟା ଟ୍ୟାଙ୍ଗ ପାଉଡ଼ର ଦେଇଥିଲି। ଏବେ ୟାକୁ ଭଲସେ ଗୋଳେଇବେ, ଯେମିତି ଆମର ଚିନିଟା ପୁରା ଭଲସେ ମେଲ୍ଟ ହେଇଯିବ। ଏଇ ଆଇସ୍କ୍ରିମ୍ଟା ବନେଇବା ଯେତିକି ସହଜ ନା, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ମୁଁ ଟୋଟାଲି ଉପରେ ଦୁଇଟା ଟ୍ୟାଙ୍ଗ ପାଉଡ଼ର ବନେଇଥିଲି। ଏବେ ଆମର ଏଇଟା ପୁରା ଭଲସେ ଗୋଳେଇ ହେଇଯାଇଛି। ଆମେ ଯେଉଁଥିରେ ବନେଇବା ନା, ଏଇଟା ହେଉଛି ଚା ପିଆ କପ୍। ସେଇ ଚା ପିଆ କପ୍ରେ ହିଁ ଆମେ ବନେଇବା। ଟୋଟାଲି ଉପରେ ମୁଁ 5ଟା କପ୍ ନେଇଛି। ଆପଣମାନଙ୍କୁ ଯଦି ଅଧିକ ଦରକାର ଥିବ, ତ ଆପଣମାନେ ଅଧିକ କ୍ୱାଣ୍ଟିଟିରେ ବନେଇବେ। ଏବେ ସବୁଯାକ ଟ୍ୟାଙ୍କ ଯେଉଁ ଗୋଳେଇକି ରଖିଥିଲେ ନା, ସବୁଯାକ ଏଇ କପ୍ରେ ଆମେ ଦେଇଦେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଯେମିତି ସବୁଯାକ ଦେଇଦେଇଛି ଏଥିରେ। ଏବେ ଆକୁ ଆମେ କଭର୍ କରିବା। ମୁଁ ଏମିତି ଜରି ନେଇଛି। ଯଦି ଆପଣମାନଙ୍କ ପାଖରେ ଏମିତି ଜରି ନଥିବ, ତ ଆପଣମାନେ ପଲିଥିନ୍ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଜରି ସବୁଯାକ ଆ ଉପରେ ଦେଇକିନା ଆ ଉପରେ ଗୋଟେ ଗୋଟେ ରବର ଆମେ ମାରିଦେବା। ଜରିକୁ ପୁରା ଭଲସେ କଭର୍ କରିବେ, ଯେମିତିକି ଟୋଟାଲି ଭିତରକୁ ଆମର ଏୟାର ନଯିବ। ଏମିତି ହିଁ ରବର ମାରିଦେବେ। ଦେଖନ୍ତୁ, ଜରି ପୁରା ଆମର ଭଲସେ ପୁରା କଭର୍ ହେଇକିନା ରହିଲା। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ କପ୍କୁ ଏମିତି କଭର୍ କରିଦେବି। ଏବେ ମୋର ସବୁଯାକ କପ୍ ପୁରା କଭର୍ ହେଇଗଲାଣି। ଏବେ ଆମେ ଏଇ କପ୍ ମଝିରେ ଗୋଟେ ଗୋଟେ ଷ୍ଟିକ୍ ଦେବା। ଷ୍ଟିକ୍ ଦେବା ପାଇଁ ପ୍ରଥମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ମଝିରେ ହୋଲ୍ କରିଦେବେ। ମଝିରେ ବହୁତ ଛୋଟ ହୋଲ୍ କରିବେ। ହୋଲ୍ ହେଇସାରିଲା ପରେ ଯେଉଁ ଆଇସ୍କ୍ରିମ୍ର ଷ୍ଟିକ୍ ଆସେ ନା, ତାକୁ ଦୁଇ ଖଣ୍ଡ ଲେଖା କରିଦେବେ। ଯେହେତୁ ଏଇଟା ଛୋଟ ଛୋଟ କପ୍ ଅଛି, ତ ମୁଁ ତାକୁ ଦୁଇ ଖଣ୍ଡ ଲେଖା କରିଦେଇଛି। ଏବେ ତା ମଝିରେ ଏଇ ଷ୍ଟିକ୍କୁ ଆମେ ଦେଇଦେବା। ଏଇ ଆଇସ୍କ୍ରିମ୍ଟା ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏମିତି ଆଇସ୍କ୍ରିମ୍ ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଷ୍ଟିକ୍ ସବୁ ଦେଇଦେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଯାକ କପ୍ରେ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ ଦେଇଦେବି। ଏବେ ତାକୁ ଆମେ ଫ୍ରିଜରରେ 7ରୁ 8 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର 7ରୁ 8 ଘଣ୍ଟା ଭଳିଆ ହେଇଗଲାଣି। ଏବେ ଆମେ ଚେକ୍ କରିବା, ଆମର ଆଇସ୍କ୍ରିମ୍ଟା ହେଇଛି କି ନାହିଁ। ପ୍ରଥମେ ଦେଖନ୍ତୁ, ମୁଁ ଏବେ ରବର କାଢ଼ିକିନା କଭରଟାକୁ କାଢ଼ି ଦେଉଛି। ଏବେ ଆମେ ଆଇସ୍କ୍ରିମ୍ଟାକୁ କପ୍ରୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ଟା ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁ ଯାକ ଆଇସ୍କ୍ରିମ୍ ଏଠି କାଢ଼ି ଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ବେଶ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।